ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରା ଅନୁସାରେ ଦୀପାବଳିରେ ଘର ଦ୍ୱାର ବାହାରେ ତୁଳସୀ ଚଉରାରେ ମୁରୁଜ ଆଙ୍କି ଦୀପ ଆଉ ମହମବତୀ ଜାଳିଥାଉ। ତ ମୁଁ ବି ଆଉ ଡେରି ନ କରି ତୁଳସୀ ଚଉରାରେ ମୁରୁଜ ଆଙ୍କି ଦୀପ ମହମବତୀ ଲଗେଇ ସାରି ଠାକୁରଙ୍କ ଘର ଦୁଆରରେ ଦୀପ ଲଗେଇଦେଲି। ମୁଁ ମୋର ଏପଟେ ଦୀପ ଲଗଉଥାଏ। ସ୍ୱାମୀ କହିଲେ କି ବାଣ ନେଇକି ଆସ ବାଣ ଫୁଟେଇବା। ଦୀପାବଳିରେ ବାଣ ନ ଫୁଟେଇଲେ କଣ ହବ କି? ମୋ ସ୍ୱାମୀ ବହୁତ ସାରା ବାଣ ଆଣିଥିଲେ। କୁମ୍ପି, ଝରାବତୀ, ରକେଟ, କେରାଣ୍ଡି ଏମିତି ବହୁତ ସାରା ବାଣ ଆଣିଥିଲେ। ସେ ସବୁକୁ ନେଇକି ଚାଲିଲି ବାଣ ଫୁଟେଇବା ପାଇଁ। ଲଗେଇ ସାରି କେରାଣ୍ଡିଟା ଲଗଉଥିଲି। କେରାଣ୍ଡିଟା ଠୋ କିନା ଯେ ଫାଟିଗଲା। କେରାଣ୍ଡି ବି ଫାଟେ ମୁଁ ପ୍ରଥମ ଥରେ ଜାଣିଲି। ଦେଖ, ମୋ ପୁଅର ଡର ଭୟ କିଛି ବୋଲି ନାହିଁ। କେମିତି ଏକା ଏକା ଝରାବତୀ ଝରଝର କରୁଛି। ଆଉ ମୋ ସ୍ୱାମୀ ମିଶି ଗୋଟେ ରକେଟ ଲଗେଇଲେ ଯେ ସିଧା ଯାଇକି ରକେଟଟା ଆମ କଦଳୀ ଗଛକୁ ପଳେଇଲା। ବାଣ ଫୁଟା ସରିବା ପରେ ମୁଁ ଆଉ ମୋ ସ୍ୱାମୀ ମିଶି କିଛି ସୁନ୍ଦର ସୁନ୍ଦର ଫଟୋ ଉଠେଇକି ଦୀପାବଳିକୁ ବହୁତ ଭଲ ଭାବରେ ଏନ୍ଜୟ କଲୁ। ଆପଣମାନେ ଦୀପାବଳିକୁ କେମିତି ପାଳନ କଲେ କମେଣ୍ଟରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।